ଓଡ଼ିଶାର 4.5 କୋଟି ଜନମାନସର ହୃଦୟରେ ବସିଥିବା ଆମର ପ୍ରିୟର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଏତିକି ଅନୁରୋଧ ଯେ ଦୀର୍ଘ 12-13 ବର୍ଷରୁ ଏନ୍ଏମ୍ର କୌଣସି ପୋଷ୍ଟ ବାହାରି ନଥିବା ଯୋଗୁଁ ଆମେ ବହୁତ ନିରାଶରେ ଥିଲୁ। ଆଉ କରୋନା ପରି ମହାମାରୀ ଆସିଥିବା ଯୋଗୁଁ ଏନ୍ଏମ୍ର ନିଯୁକ୍ତି ବାହାରିଲା ଆଉ ଏନ୍ଏମ୍ମାନଙ୍କୁ ନିଯୁକ୍ତି ଦିଆଗଲା। ତେଣୁକରି ଆମକୁ ଏହି ପଦବୀରୁ ଛଟେଇ ନ କରାଯାଇ ପୁନର୍ବାର ଖାଲିଥିବା ଏନ୍ଏମ୍ ପଦବୀରେ ନିଯୁକ୍ତି ଦେଲେ ଆମେ ଓଡ଼ିଶାର ସମସ୍ତ ଭଉଣୀ ମାଆମାନେ ଆପଣଙ୍କଠାରେ ସବୁବେଳେ ଚିର ଋଣୀ ହୋଇ ରହିବୁ। କାରଣ ଓଡ଼ିଶାରେ 22 ବର୍ଷ ଶାସନରେ ଆପଣ ସବୁବେଳେ ଓଡ଼ିଶାର ନାରୀମାନଙ୍କୁ ଅଗ୍ରାଧିକାର ଦେବା ସହିତ ଆଗଧାଡ଼ିରେ ସବୁବେଳେ ରଖିଛନ୍ତି। କରୋନା ଯୋଦ୍ଧା କହି ଯେଉଁ ଫୁଲମାଳ ବର୍ଷଣ କରିଥିଲେ, ଏବେ ସେହି କରୋନା ଯୋଦ୍ଧା ରାଜରାସ୍ତାରେ ଲୋୟର ପିଏମ୍ଜିରେ ଆଜିକୁ ଦୀର୍ଘ 3 ମାସ ହେଲାଣି ଶୀତ କାକରରେ ପଡ଼ି ଆମେ ବହୁତ ଦୁଃଖ କଷ୍ଟରେ ଭୋକ ଉପାସରେ ନିଜର ନ୍ୟାଯ୍ୟ ଦାବି ପାଇଁ ଏଠି ପଡ଼ି ରହିଯାଇଛୁ। ତ ମୁଁ ଅନୁରୋଧ କରୁଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ଆମମାନଙ୍କୁ ନ୍ୟାୟ ଦିଆଯାଉ ଆଉ ଯେଉଁ ଖାଲି ପଡ଼ି ରହିଥିବା ଏନ୍ଏମ୍ ପଦବୀରେ ପୂରଣ ଯଥାଶୀଘ୍ର କରାଯାଉ।